ସଂସଦରେ ଉପସ୍ଥାପିତ ହେଲା 2021-2022 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ପ୍ରଥମ ଥର ପାଇଁ ସଂସଦରେ ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଭାରତର ସ୍ୱଦେଶୀ ଟ୍ୟାବ୍ଲେଟ୍ ମାଧ୍ୟମରେ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ରେଳ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଜାତୀୟ ରେଳ ଯୋଜନା 2030 ପ୍ରସ୍ତୁତ ହୋଇଛି। ରେଳବାଇକୁ ମୋଟ 1,10,055 କୋଟି ଟଙ୍କା ବଜେଟ୍ ବ୍ୟୟବରାଦ କରାଯାଇଛି। ଭାରତୀୟ ରେଳ ବ୍ୟତୀତ ମେଟ୍ରୋ ସିଟି ବସ୍ ସେବା ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ମେଟ୍ରୋ ଲାଇଟ୍ ଆଣିବା ଉପରେ ଗୁରୁତ୍ୱ ଦିଆଯାଇଛି। କୋଚି, ବାଙ୍ଗାଲୋର, ଚେନ୍ନାଇ, ନାଗପୁର, ନାସିକରେ ମେଟ୍ରୋ ପ୍ରକଳ୍ପକୁ ପ୍ରୋତ୍ସାହିତ କରିବାକୁ ଘୋଷଣା କରାଯାଇଥିଲା। ଇଷ୍ଟ କୋଷ୍ଟ କରିଡର, ନର୍ଥ ସାଉଥ୍ କରିଡର ପାଇଁ ମଧ୍ୟ ଘୋଷଣା କରାଯାଇଛି। 27ଟି ସହରରେ 1,060 କିଲୋମିଟର ମେଟ୍ରୋ ଲାଇନ୍ କାମ ଚାଲିଛି।